ପିଲାଙ୍କୁ କୋଭିଡ୍ ଟିକା ଛୋଟ ପିଲାଙ୍କ ପାଇଁ ତିନିଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। 5-12 ବର୍ଷ ପିଲାଙ୍କୁ ଦିଆଯିବ କୋର୍ବାଭ୍ୟାକ୍ସ ଟିକା। 6-12 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଦେବାକୁ ଅନୁମତି। 12 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ ଦିଆଯିବ ଜାଇକୋଭ୍ ଡି। କରୋନାର ନୂଆ ଲହର ଆଶଙ୍କା ଭିତରେ ଆଶ୍ୱସ୍ତିକର ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଏବେ 12 ବର୍ଷରୁ କମ୍ ବୟସର ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏଥିପାଇଁ 2ଟି ଟିକା ଚୟନ କରାଯାଇଛି। 5-12 ବର୍ଷ ବୟସର ପିଲାଙ୍କୁ କର୍ବେଭ୍ୟାକ୍ସ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ 6-12 ବର୍ଷ ବୟସର ପିଲାଙ୍କୁ ଦିଆଯିବ କୋଭାକ୍ସିନ୍। ସେହିପରି 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ 2 ଡୋଜ୍ ବିଶିଷ୍ଟ ଜାଇକୋଭ୍ ଡି ଟିକା ଦିଆଯିବାକୁ ମଞ୍ଜୁରୀ ପ୍ରଦାନ କରିଛି ଡିସିଜିଆଇ। ତେବେ ଏହି ଟିକାକରଣ କେବେଠାରୁ ଆରମ୍ଭ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ପ୍ରଥମ ଲହରୀରେ ବୃଦ୍ଧମାନେ ବେଶୀ ସଂକ୍ରମିତ ହେଲେ, ଦ୍ୱିତୀୟ ଲହରୀରେ ଯୁବକମାନେ ବେଶୀ ସଂକ୍ରମିତ ହେଲେ, ପିଲାମାନେ ଗୋଟେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି। ଏବଂ ସ୍ପେଶାଲି ମୁଁ କହିବି ଯୋଉଟା 12 ବର୍ଷରୁ 18 ବର୍ଷ ପିଲାଙ୍କୁ ଯୋଉଟା ଜାଇକୋଭ୍ ଡିଟା ଯୋଉ ଦିଆହଉଛି, ଯେହେତୁ ଗୋଟେ ଜେଟ୍ ଟେକ୍ନୋଲୋଜି ନ୍ୟୁ ଟେକ୍ନୋଲୋଜି ତିଆରି ହେଇଛି, ତେଣୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକେ ତାଲିମ ଦେବା ନିହାତି ଆବଶ୍ୟକ। ତେଣୁ ଏବେଠୁ ଯଦି ଆମେ ଏସବୁ ରାସ୍ତା ପ୍ରସ୍ତୁତ କରିବା, ତ ଚତୁର୍ଥ ଲହରୀ ଆସିବା ଆଗରୁ ଆମେ ପିଲାମାନଙ୍କୁ ସଫିସିଏଣ୍ଟ ମାନେ ଟିକା ଦେଇସାରିଥିବା, ଯାହାକି ସେମାନେ ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବା ପାଇଁ ସହାୟକ ହବ। ଅନ୍ୟପଟେ ରାଜ୍ୟରେ ସ୍ଥିର ରହିଛି ସଂକ୍ରମଣ, ଦିନକୁ 15 ଭିତରେ ରହୁଛି ସଂକ୍ରମଣ। 15 ଜିଲ୍ଲାରେ କୌଣସି ଆକ୍ଟିଭ୍ କେସ୍ ନାହିଁ। ତୃତୀୟ ଲହରରେ ସଂକ୍ରମଣ ବଢ଼ିଥିଲେ ବି ଭୟାବହ ପରିସ୍ଥିତି ଉପୁଜି ନଥିଲା। ଭ୍ୟାକ୍ସିନେସନ ଯୋଗୁଁ ଭୟାବହତା କମିବ, ତେଣୁ ଭ୍ୟାକ୍ସିନ୍ ନେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୂର୍ବଭଳି ମାସ୍କ ପିନ୍ଧିବା, ଗହଳିଠାରୁ ଦୂରରେ ରହିବା ଏବଂ ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗହଳି ଯାକୁ ଗଲାବେଳେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ, ଯଦି ମାର୍କେଟ ଭିତରକୁ ଯାଉଛନ୍ତି ଗହଳି ଭିତରେ ଯାଉଛନ୍ତି, ମାସ୍କ ଏବେ ବି ତା'ର ବହୁତ ଉପାଦେୟ। ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ହାତ ଧୁଅନ୍ତୁ, ଇଏ ଯେଉଁ ଷ୍ଟାଣ୍ଡାର୍ଡ ପ୍ରିକସନାରୀ ମେଜର ମାନିବେ, ଆଉ ଭ୍ୟାକ୍ସିନେସନ ଯାହାର ବୁଷ୍ଟର ଡୋଜ୍ ବା ଆମର ପ୍ରିକସନାରୀ ଡୋଜ୍ ଡିଉ ହୋଇଛି ସେମାନେ ନେବେ, ଏହା ହେଲେ ମୁଁ ଭାବୁଛି ରୋଗର ଭୟାବହତା ହେବନି। ଚତୁର୍ଥ ଲହରର ଆଶଙ୍କା କରାଯାଉଥିବା ବେଳେ ଏବେ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଏବେ ସୁଦ୍ଧା 6,92,99,330 ଡୋଜ୍ ଟିକାକରଣ ସରିଥିବା ବେଳେ 3,43,69,726 ଜଣ ପ୍ରଥମ ଡୋଜ୍ ଏବଂ 2,98,57,692 ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।